ଗତକାଲି ସକାଳ 11:23ରେ ଫିଲ୍ଡ ଡାଇରେକ୍ଟରଙ୍କୁ ଜଣାଇଥିଲି ଯେ 11-15 ଶିକାରୀ ଶିମିଳିପାଳର କଚୁଦନ ଏରିଆରେ କ୍ୟାମ୍ପ କରିଛନ୍ତି। ତେଣୁ ତାଙ୍କ ପାଖରେ ଅଛି ଡବଲ ବରଲ 4 କଲିକତାର 3 ପୋଚର ସେମାନେ ସାଙ୍ଗରେ ଗାଁ ଲୋକଙ୍କୁ ନେଇକି ଯାଇକି ଭିତରେ କ୍ୟାମ୍ପ କରିଛନ୍ତି ଆଉ ହାତୀ ଶିକାର କରିବା ପାଇଁ ଯାଇଛନ୍ତି। ମୋ ପାଖରେ ଏଇ ଇନଫର୍ମେସନ୍ ଥିଲା, ମୁଁ ପାସ୍ ଅନ୍ କଲି। ତା ସହିତ ଯେହେତୁ ଫିଲ୍ଡ ଡାଇରେକ୍ଟର ନୂଆ, ତାଙ୍କୁ ସୁବିଧା ହେବା ପାଇଁ ମୁଁ କହିଲି ପିଠାବଟା ଇକୋ ହେଉଛି, ପିଠାବଟା ରେଞ୍ଜକୁ ଆଉ ନଣା ସାଉଥକୁ ସେଇ ଜାଗାକୁ କମ୍ବିଂ ପାଇଁ ପଠାଇ ଦିଅନ୍ତୁ। 30-40 ଷ୍ଟାଫ୍ ଯିବା ଦରକାର, କିନ୍ତୁ ଫିଲ୍ଡ ଡାଇରେକ୍ଟର ମୋ କଥାକୁ ହସରେ ଉଡ଼େଇଦେଲେ, ଦେଇକି କହିଲେ ଠିକ ଅଛି, ମୋର ଶିକାରୀ ଧରିବା ବା ୱେପନ୍ ଧରିବା ଦରକାର ନାହିଁ, ମୁଁ ପ୍ରତ୍ୟେକ ଦନ୍ତା ହାତୀ ପଛରେ ଷ୍ଟାଫ୍କୁ ମନିଟରିଂ ପାଇଁ ଇନ୍ଷ୍ଟ୍ରକ୍ସନ୍ ଦଉଛି। ମାନେ ଭେରି ସିଲି ଆନ୍ସର। ଓକେ ଓକେ, ତ ଏଇ କଥା ନେଇକି ଟିକେ ଚାଲିଲା, କାରଣ ମୁଁ ତାଙ୍କୁ ବୁଝେଇତେ ଚେଷ୍ଟା କଲି, ଏଟ୍ ଲାଷ୍ଟ ସିଏ କହିଲେ ଓକେ ଥ୍ୟାଙ୍କ ୟୁ ଫର୍ ୟୋର ଇନଫର୍ମେସନ୍, ମୁଁ ଆଲି ବୋଧେ କିଛି ଷ୍ଟେପ୍ ନେବେ। କିନ୍ତୁ ଇଏ ଯେ ଦାରୁଭୂତ ମୁରାରୀ, ମୁଁ କେମିତି ଜାଣିବି? ଶିମିଳିପାଳର ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଏମାନେ ବହୁତ ଡେଡିକେଟେଡ୍, ଦେଟ୍ ଟୁ ଭେରି କମିଟେଡ୍, କେବଳ ଅଭାବ ରହିଯାଉଛି, ଇଚ୍ଛା ଶକ୍ତିର ଅଭାବ ରହିଯାଉଛି ସୁରକ୍ଷା ପାଇଁ। ଯେଉଁମାନେ ଇନଚାର୍ଜ ଅଫିସର, ରେସ୍ପନ୍ସିବଲ ଅଫିସର, ତାଙ୍କରି ଚରମ ଅବହେଳା କେୟାରଲେସନେସ୍ ପାଇଁ ଆଜି ଶିମିଳିପାଳରେ ହାତୀ ଶିକାର, ବାଘ ଶିକାର ଆଉ ପ୍ରିଡେଟର ପ୍ରେ ତ ଛାଡ଼ନ୍ତୁ, ସମର ହରିଣ ଶିକାର ତ ମାନେ ବରଂ ଖାସି ମାଂସ କମ୍ ମିଳୁଛି, ଜଙ୍ଗଲ ମାଂସ ବେଶୀ ମିଳୁଛି, ଶସ୍ତାରେ ମିଳୁଛି।